ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା ଅନ୍ତର୍ଗତ ଗୋଡ଼ା ଗ୍ରାମରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳିଛି, ଯାହାକି ରବିବାର ଦିନ ରାତିରେ ଗୋଡ଼ା ଗ୍ରାମରେ ଦୁଇଟି ଜଙ୍ଗଲୀ ହାତୀ ପଶି ଗ୍ରାମର ବନ୍ଧୁ ସୁନ୍ଦର ରାୟଙ୍କ ପାଚେରୀ ଭାଙ୍ଗି ବାଡ଼ିରେ ଥୁଆ ହୋଇଥିବା 50 ବସ୍ତା ଧାନ ଖାଇବା ସହ ବଳକା ଧାନକୁ ଫୋପାଡ଼ି ଦେଇଥିବା ବନ ବିଭାଗ ନିକଟରେ ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଘଟଣା ପରେ ବନ କର୍ମଚାରୀମାନେ ଗାଁକୁ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।